आर साहू चैनल के स्वागत। आई देखुन कुम्हारी रे 40 फुट रो हनुमान मूर्ति प्रतिष्ठा महोत्सव नैगिरी आज कलश यात्रा होइछे। आर कलश यात्रा रे देखुन लोकंकर केंता जनसमावेश रही। आदि छोटे बड़े समस्त भाई प्रपंच खरा को खातिर न करी मानसिक रखी अपन परिपक्ति पूर्ण फल स्थापन करी धन्य होती माती आदि हनुमान योगकर पवित्र प्रतिष्ठा उत्सव प्रपंच समग्र कुंभारी जनपद पश्चिमेषु नाना गोत्रभ्यो नाना सर्ववर्णभ्यो तेभ्यो सर्वजनानां सपरिवार सहितं मित्रमा सपरिवार सहितं अभिष्टवांछित फलप्राप्ति कामनया मनवांछित फलप्राप्ति कामार्थे धन जन गोपलक्ष्मी धर्मार्थ काम मोक्षं च पुरुष फलप्राप्ति कामनया विशेषतः शनिश्चर महाग्रहवीराः महाग्रहवीराय महाग्रहवीराय वारणार्थे शुभग्रह शुभफलप्राप्ति कामनया मनवांछित फलप्राप्ति काम आदि छोटे बड़े समस्त भाई प्रपंच खरा को खातिर न करी मानसिक रखी अपन परिपक्ति पूर्ण फल स्थापन करी धन्य होती माती आदि हनुमान योगकर पवित्र प्रतिष्ठा उत्सव प्रपंच कार्यक्रम प्रकल्प कार्यक्रम स्थापना होगा
ସମସ୍ତ କଳସ ଧାରଣ କରୁଥିବା ମା ଭଉଣୀମାନଙ୍କୁ ଜଣାଇ ରଖୁଛୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ମା ଭଉଣୀମାନେ କଳସ ସ୍ଥାପନ କରି ଅନ୍ନ ପ୍ରସାଦ ବର୍ଷଣ କରୁଥିବା ସ୍ଥାନକୁ ଯାଇ ପ୍ରସାଦ ଗ୍ରହଣ କରିବେ। ତତ୍ସହିତ ଗୋଟାରେ ଗ୍ରାମର ଆବାଳ ବୃନ୍ଦବନିତା ଦୂରଦୂରାନ୍ତରରୁ ଆସିଥିବା ଆଖପାଖ ଅଞ୍ଚଳରୁ ଆସିଥିବା ଅନ୍ୟାନ୍ୟ ଭକ୍ତମାନେ ଆପଣମାନେ ମଧ୍ୟ ପ୍ରସାଦ ସେବନ କରିଥିବେ। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶୀଘ୍ର ଆଜିର ଏହି ପବିତ୍ର ଦିବସରେ ପୂର୍ଣ୍ଣ କଳସ ସ୍ଥାପନ କରିବାକୁ ଯିବ। କଳସ ସ୍ଥାପନ କରି ଆବଶ୍ୟକ ସ୍ଥାନରେ ପ୍ରସାଦ ବଣ୍ଟନ କରାଯିବ। ସମସ୍ତ କଳସ ଧାରଣ କରିଥିବା ମା ଭଉଣୀମାନେ ଆପଣମାନେ ପ୍ରସାଦ ବଣ୍ଟନ ସ୍ଥଳକୁ ଯାଇ ପ୍ରସାଦ ଗ୍ରହଣ କରିବେ। ସମସ୍ତ ମା ଭଉଣୀଙ୍କୁ ଆମେ ଜଣାଇ ରଖୁଛୁ କୌଣସି ମା ଭଉଣୀ ଯିବେ ନାହିଁ। ଆଜି ଏବଂ ବର୍ଣ୍ଣାଢ୍ୟ ମହାସମାରୋହରେ ସହସ୍ର ବର୍ଷାଦିଙ୍କର ଗ୍ରହଣରେ ଆମେ ଯେଉଁ କଳସ ଶୋଭାଯାତ୍ରା କରିଛୁ ତାହା ବର୍ତ୍ତମାନ ସମାପନ ହେବାକୁ ଯାଉଛି। ଏହି କଳସ ଶୋଭାଯାତ୍ରାରେ ସହସ୍ରାଧିକ ମା ଭଉଣୀ ଏବଂ ଭକ୍ତମାନେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିବାରୁ ସେହି ସଙ୍କଟ ମୋଚନ ଭଜରନ୍ତି ହନୁମାନଙ୍କ ଚରଣାବିନ୍ଦରେ ଆମେ ଅନନ୍ତ କୋଟି ପ୍ରଣାମ କରି ସମସ୍ତଙ୍କର ଆଶୀର୍ବାଦ କାମନା କରୁଛୁ। ତତ୍ସତ୍ତ୍ୱେ ସମସ୍ତଙ୍କୁ ନିବେଦନ କରୁଛୁ କି ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ।